ଆଜ୍ଞା ଆଜ୍ଞା ମାଉସୀ ହଁ ହଁ ଆପଣ ଯୋଉ କହୁଥିଲେ ମୁଁ ତ ବୁଝେଇବି କି ବୁଝେଇବି କଣ ମତେ ସେ କାମ କରିବାକୁ ପଡିବ ଆଉ ବୁଝେଇବି କଣ ହଁ ହଁ ନାଇଁ ନାଇଁ ତାକୁ ଡାକିଛି ସେ ଆଉ ଥୋଇଲା ହଁ ହଁ ହଉ ହଁ ନାଇଁ ନାଇଁ ଆପଣ ଚିନ୍ତା କରନ୍ତୁ ମୁଁ ସବୁ କରିଦେବି ହଁ ହଁ ଟୋକା ଏମିତି ଭାଇ କଣ ହେଲା ନାଇଁ ସିଏ ଇଏ ବା ଘରୁ ଫୋନ କରିଲା କଣ ମାଛ ଫାଛ କରୁଥିଲା ମୁଁ ମାଛ ଗୋଟେ କାମ ଆଜି ମାନେ ରବିବାର ମୁଁ ଗାଁକୁ ଯାଇଥିଲି ମୁଁ ଗାଁରେ ଆଜି ଚିକେନ ମଟନ ଏସବୁ ଖାଇଥାନ୍ତି କଣ ଭଲ ରୋଟା ଶାନ୍ତିରେ ତମର ପାରାଦୀପ କଣ ପାଇଁ ଡାକିଲା ମୁଁ କାଲି ଯାଇଛି ଶନିଆ ବେଳେ ଆରେ କିଛି ନାହିଁ ତୁ ଚାଲୁ ସମୁଦ୍ର କୂଳଟା ବୁଲି ଆସିବା ସବୁ ଯାଇଛୁ ପୁରା ପାଖକୁ ଯାଇ ରିଲ୍ସ ଫିଲ୍ସ କରିବା ନା ରିଲ୍ସ ଆଉ ଚାଲୁ କରିଦବ ରିଲ୍ସ କାଲି ଆସିଲେ କଥା ପହରଦିନ ରିଲ୍ସ ଟା ଏଇଠି ଭଲ କରିବା ଆଉ ହେଲା ତୁ କଣ ଆଉ ମୁଁ ତତେ ଏଠି ରିଲ୍ସ କରିବା ନାଇଁ ନାଇଁ ଜରୁରୀ କଥା ଗୋଟେ କଣ କହିଲା ରିଲ୍ସ କରିବା ପାଇଁ କହିଲା ଏ ମାଉସୀ ଏବେ ଫୋନ କରିଥିଲେ କହିଲେ ସେ ଟୋକା ଆସିକି ଶୀତ ପାଇଗଲା ଗାଧେଇବାର ନାଁ ତୁ କୁଆଡେ ପୁରା ଇଏ ସିଜିନ ଟା ପୁରା ଗାଧେଇଲୁ ମାନେ ଶୀତ ଦିନଟା ମୁଁ ଗାଧେଇନି ମାନେ ମୋ ବୋଉ କହିଛି ହଁ ହଁ ଆଉ ମିଛ କଥା ଆଉ ଟୋଟାଲି ଘଣ୍ଟା ଧରି ବାଥରୁମରେ ମୁଁ ଗାଧାଏ ତୁ ବାଥରୁମରେ କଣ କରୁଛୁ ଏମିତି କେହି ଜାଣିନାହାନ୍ତି କଣ ମୁଁ ଯଦି ନଗାଧେ ଦେଖୁ ମିତ୍ର ଯାଇକି ସେ ବାଥରୁମ ପାଣି ଆଣିକି ଏଠି ତଳେ ମୁଁ ଗନ୍ଧଉଛି ତାକୁ କଣ ଆଣା ତୁ ଆଚ୍ଛା ତୋର ଏଇ ଆଦତ ଦେଖି ତୋ ପାଖରେ ତ କେହି ପଶୁ ନଥିବ କାହିଁକି ମୋ ପାଖରେ ସମସ୍ତେ ବସୁଛନ୍ତି ତମ ପୁଣି ପଇସା ରିଲ୍ସ କରୁଛ ସେ କୁକୁର ଯେମିତି ମୁରୁକିଆ ମୁରୁକିଆ କଥା ସେଇଭଳିଆ କରିଦଉଛି ମୁଁ ଗନ୍ଧଉଛି ହେଇ ଆଉ ଗୋଟେ କଥା କହିଲୁ ସେ ବୋହୁ ପିଲା ତୋ କଥା ଶୋଉଛି କିଛି ନାହିଁ ମୁଁ ଏବେ ଆଇଲୁ ଚିଚି ତୁ ମୁହଁରେ କେମିତି କହିଲି ନା ସେ ସବୁ କଥା ଛାଡ ସେ କାଇଲା ରିଲ୍ସ ଫିଲ୍ସ କରିଦବା ରିଲ୍ସ କରିବୁ ତତେ ଆଜି ସମୁଦ୍ରରେ ବୁଟେଇ କାଟିକିରି ଇଏ ତୁ କଣ ପଳେଇଲା ନା କଣ ଏଡେ ଡରୁଆଟା ଆକୁ ନେଇକିରି କଣ କହିବ ବନ୍ଧା କି ପଚି ଯା ମୋର ରିଲ୍ସ କରିବା चलो ରିଲ୍ସ କରିଦବା ଆସ ଭାଇ ତୋର ଛାତି କଣ ହଉଥିଲା ଆଉ ମିଛରେ କହୁଥିଲି ଆଉ ତମେ ଗାଧା ପାଇଁ କହୁଛ ଆଇଲ ରିଲ୍ସ କରିଦବା हे प्रभु ଚାଲ